ମୁଁ ଆଜି ଯେଉଁ ଡମ୍ପଲିଙ୍ଗସ୍ ତିଆରି କରିଥିଲି, ମୋ ଭାଇ ବି ଖାଇକି କହିଲା, "ବାଉ ଦିଦି, ମସ୍ତ।" ତାପରେ ମୁଁ ଟେଷ୍ଟ କଲି ଆଉ ଦେଖିଲି, ସତରେ ବହୁତ ଟେଷ୍ଟି ହେଇଥିଲା। ଏହି ରେସିପିଟାକୁ ମୁଁ ବହୁତ ଦିନୁ ଇନଷ୍ଟାଗ୍ରାମରେ ଦେଖିଥିଲି। ଭାବିଲି ଆଜି ମୁଁ ଟ୍ରାଏ କରିବି। ରାଧେ ରାଧେ ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ welcome. ଏଇ ଡିଶ୍କୁ ନା ଶାଗୁରେ ତିଆରି କରିବା ଥିଲା। ମୋ ପାଖରେ କିଛି କମ୍ ଆମାଉଣ୍ଟର ଶାଗୁ ଥିଲା। ଯେହେତୁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍, ଯଦି ଭଲସେ ତିଆରି ନ ହେଇଥିଲେ ବି କିଛି ଖରାପ ହେବନି, ମାନେ କିଛି କ୍ଷତି ହେବନି। ସେଥିପାଇଁ ଗୋଟେ ଗିନା ଶାଗୁ ନେଇକି ତାକୁ ଭଲ ଭାବରେ ଧୋଇ, ପାଣି ନିଗାଡ଼ି, ପାଣି ଦେଇ 2 ଘଣ୍ଟା ପର୍ଯ୍ୟନ୍ତ ତାକୁ ସୋକ୍ ହେବାକୁ ଛାଡ଼ିଦେଲି। ଏଇଟା ଓଭରନାଇଟ୍ କରିବା ଥିଲା, ବଟ୍ କିନ୍ତୁ ମୁଁ ଏବେ କରୁଛି। ଏଇଟା ଆମ କୀର୍ତ୍ତି କିଛି ଖାଇବାଟା ଆଣି ଦେଇଛି ବୋଲି ମ୍ୟାଉ ମ୍ୟାଉ କରୁଛି। ତାପରେ ମୋ ପାଖେ ଯେତେ ଭେଜିଟେବଲ୍ସ ଥିଲା, ତାକୁ ମୁଁ ଆଣିଲି ଷ୍ଟଫିଂ ତିଆରି କରିବା ପାଇଁ। ମୋ ପାଖେ ଏତେ ଥିଲା, ସେଥିରେ ସେ ପନିର ବି ଦିଆଯାଉଥିଲା। ମୁଁ ଗାଜର ଆଉ ବନ୍ଧାକୁ ଭଲ ଭାବରେ ଗ୍ରେଟ୍ କରିଦେଲି। ତାପରେ ପିଆଜ ଆଉ ରସୁଣକୁ ଛୋଟ ଛୋଟ କରି କାଟିଦେଲି। ଯେହେତୁ ଏତେ ମୋ ପାଖେ ଥିଲା, ଭେଜିଟେବଲ୍ସ ଆଭେଲେବଲ୍ ଥିଲା, ଆଉ କିଛି ନଥିଲା, ଭଲ ଭାବରେ ତାକୁ ମୁଁ ସବୁ କାଟିକି ରେଡ଼ି କରିଦେଲି। ତାପରେ କଡ଼େଇରେ ମୁଁ ତେଲ ଦେଲି ଆଉ ପିଆଜ ରସୁଣକୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେଲି। ଆଉ କାଟି ରଖିଥିବା ଯେଉଁ ରଖିଥିଲି ଭେଜିଟେବଲ୍ସକୁ, ତାକୁ ବି ଦେଇକି ସିଝିବା ପର୍ଯ୍ୟନ୍ତ ତାକୁ ଭାଜିଦେଲି। ଆଉ ଟେଷ୍ଟ ଅନୁସାରେ ଲୁଣ, ହଳଦୀ, ମସଲା, ସସ୍, ସୋୟା ସସ୍ ଏସବୁ କିଛି ଆଡ଼୍ କରିଦେଲି। ହେଲେ ମୁଁ କଲି ଆଉ ଭିଡ଼ିଓ ବନେଇବା ମୁଁ ଭୁଲିଗଲି। ତାପରେ ଯେଉଁ ବତୁରେଇ ରଖିଥିବା ଶାଗୁଟା, ତାକୁ ଭଲ ଭାବରେ ଲୁଣ ଦେଇକି ଚକଟି ଗୋଟେ do ଟାଇପ୍ର କରିଦେଲି। ତାପରେ ମୁଁ କଡ଼େଇରେ ପାଣି ବସେଇଦେଲି ବଏଲିଂ ପାଇଁ। ତାପରେ ମୁଁ କଡ଼େଇ ଉପରେ ଗୋଟେ ଥାଳି ରଖିଦେଲି। ଏଥିରେ ରଖିବି ମୁଁ ସେଟାକୁ ସିଝିବା ପାଇଁ। ଆଉ do ମାନେ ସେ ମଣ୍ଡା ପିଠା ତିଆରି, ମଣ୍ଡା ପିଠା ଟାଇପ୍ର କରିବା ଥିଲା। ଗୋଲ ଗୋଲ କରି ମୁଁ ଷ୍ଟଫିଂ ଭିତରେ ଦେଇଦେଲି। ୟା ଡିଫରେଣ୍ଟ ଟାଇପ୍ର ତିଆରି କରାହେବ। ଏଥିରେ ନଡ଼ିଆ ପୁର ବି ଦେଇକି ମିଠାର କରି ହେବ। ମୁଁ ନେକ୍ସଟ ଟାଇମ୍ ଟ୍ରାଏ କରିବି। ମୁଁ ଏଥିରେ ଭଲ ଭାବରେ କରିଦେଲି, ତିନିଟା କଲି। ତାପରେ ମୁଁ ତାକୁ ଘୋଡ଼ଣୀରେ ଢାକିଦେଲି। ଯେହେତୁ ମୁଁ ଚୁଲିରେ କରୁଛି, କେମିତି ହେବ ଟିକେ ଡାଉଟ୍ରେ ବି ଥିଲା। ତାପରେ ଏଇଟା ରେଡ଼ି ହେଇଯାଇଥିଲା। ଯେତେବେଳେ ହେଇଥିଲା, ବହୁତ ହି ଟେଷ୍ଟ ହେଇଥିଲା। ଦେଖିବାକୁ ବହୁତ ହି ସୁନ୍ଦର, ବହୁତ ଏକ୍ସପେନ୍ସିଭ୍ ଦେଖାଯାଉଥିଲା। ବାହାରୁ ତିଆରି ମୋମୋସ୍ ଠାରୁ ଏଇଟା ତ ଆହୁରି ଭଲ ଲାଗୁଥିଲା। ଏଇଟା ହେଲ୍ଦି ମଧ୍ୟ, ଯେହେତୁ ଶାଗୁରେ ତିଆରି କରାଯାଇଥିଲା ଆଉ ବହୁତ ସଫ୍ଟ ବି ଥିଲା। ଆଉ ଚାଇନିଜ୍ ଫୁଡ଼୍ ଭଳିଆ ପୁରା ଏମିତି ଟେଷ୍ଟି ଲାଗୁଥିଲା, ମୁଁ କହିପାରିବିନି। ଆଜି ପାଇଁ ଏତିକି ଥିଲା। ଲାଇକ୍ ଓ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରାଧେ ରାଧେ।